ଆସନ୍ତା ଗ୍ରୀଷ୍ମ ଅବକାଶରେ ଦିଲ୍ଲୀକୁ ଏବଂ ଦିଲ୍ଲୀ ବାହାରକୁ ବିମାନ ଯାତ୍ରା ସୁଲଭ ହୋଇପାରେ। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରାଇଭେଟ ଲିମିଟେଡ୍ ଏୟାରଲାଇନ୍ ଗୁଡ଼ିକ ଉପରେ 96% ଅଧିକ ଟିକସ ବସାଉଛି ବୋଲି ଦୀର୍ଘଦିନ ହେବ ପଡ଼ି ରହିଥିବା ଏକ ମାମଲାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅତିରିକ୍ତ ଯାତ୍ରୀ ମାସୁଲ ରୂପେ ଏହି ଟିକସ ପରୋକ୍ଷରେ ଯାତ୍ରୀମାନେ ହିଁ ବହନ କରୁଛନ୍ତି। ସରକାରୀ ଏଜେନ୍ସି ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଟିକସଠାରୁ ଏହି ଅତିରିକ୍ତ ମାସୁଲ ଆଦାୟ ସମାଧାନ ସଂକ୍ରାନ୍ତ ମାମଲା ଏପ୍ରିଲ ସୁଦ୍ଧା ସମାଧାନ କରାଯିବ। December 2015 ଏୟାରପୋର୍ଟ ଇକୋନୋମିକ୍ସ ରେଗୁଲେଟୋରୀ ଅଥରିଟି April 1, 2014 March 31, 2019 ଯାଏଁ ଦିଲ୍ଲୀ ଏୟାରପୋର୍ଟର ଟିକସ 96% ହ୍ରାସ କରିଥିଲା। ଏଥିଯୋଗୁଁ ବିମାନ ଯାତ୍ରା ଭଡ଼ା ଉଲ୍ଲେଖଯୋଗ୍ୟ ଭାବେ କମିଯିବା କଥା। ମାତ୍ର ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରାଇଭେଟ ଲିମିଟେଡ୍ ଏୟାରପୋର୍ଟ ଇକୋନୋମିକ୍ସ ରେଗୁଲେଟୋରୀ ଅଥରିଟି 1 April 2009 March 31, 2014 ଯାଏଁ ଅନୁମୋଦନ କରୁଥିବା ଅଧିକ ମୂଲ୍ୟ ନେଇଚାଲିଛି। ଦିଲ୍ଲୀ ଏୟାରପୋର୍ଟ କମ୍ ମୂଲ୍ୟ ନେଉନଥିବାରୁ ଏଆର୍ଏ ଅପିଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲା। ଏହି ମାମଲା ଦୀର୍ଘଦିନ ହେବ ସେଠାରେ ବିଚାରାଧୀନ ଥିଲା। February 23, 2017 ସୁପ୍ରିମକୋର୍ଟର ଦୁଇଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏୟାର ଇଣ୍ଡିଆର ଆବେଦନ ଶୁଣାଣି କରି ଆସନ୍ତା 2 ମାସ ମଧ୍ୟରେ ଏହି ମାମଲା ସମାଧାନ କରିବାକୁ ଏଆର୍ଏଏଟିକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।